ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଗୋଟେ ନୂଆ ଗପ କହିବି। ସେଇ ଗପଟିର ନାମ କ'ଣ ଜାଣିଛ? ଗପଟିର ନାମ ହେଉଛି ମୂଷିକା ସ୍ୱୟଂବର। ଏଇ ଗପଟି ଆମର କେଉଁଠୁ ଆସିଛି? ଏଇ ଗପଟି ଆମର ପଞ୍ଚତନ୍ତ୍ରରୁ ଆସିଛି। ଆଜି ଆମେ ତାହେଲେ ଶୁଣିବା ଏଇ ମୂଷିକା ସ୍ୱୟଂବର ଗପଟି କ'ଣ? ମୂଷିକା ଅର୍ଥ ବୁଝିପାରୁଛ? ମାଇ ମୂଷା। ତାହେଲେ ଏବେ ଦେଖିବା ଗପଟି କ'ଣ। କୌଣସି ଏକ ସ୍ଥାନରେ ଥିବା ତପୋବନରେ ଶାଳଙ୍କାୟନ ନାମକ ଜଣେ ତପସ୍ୱୀ ଗଙ୍ଗାରେ ସ୍ନାନ କରିବାକୁ ଗଲେ। ସେ ସୂର୍ଯ୍ୟଙ୍କୁ ଉପାସନା କରୁଥିଲା ବେଳେ ସେହି ସ୍ଥାନରେ ଅତି ତୀକ୍ଷ୍ଣ ନଖ ଥିବା କୌଣସି ଛଞ୍ଚାଣଟିଏ ମାଇ ମୂଷାକୁ ଧରିନେଲା। ସେହି ମୂଷାଟିକୁ ଦେଖି ମୁନି ଦୟାର୍ଦ୍ରଚିତ ହୋଇ ଛାଡ଼ ଛାଡ଼ ବୋଲି କହି ସେହି ଛଞ୍ଚାଣ ଉପରକୁ ପଥର ଖଣ୍ଡିଏ ଫିଙ୍ଗିଲେ। ସେ ବି ପଥର ଖଣ୍ଡ ପ୍ରହାରରେ ଚେତାଶୂନ୍ୟ ହୋଇ ମୂଷିକାଟିକୁ ଛାଡ଼ି ଦେଇ ଭୂମିରେ ପଡ଼ିଗଲା। ମୂଷିକା ମଧ୍ୟ ଭୟରେ କମ୍ପିତ ହୋଇ ବା ଥରି ଥରି କ'ଣ କରିବ ବୋଲି କିଛି ନ ଜାଣିପାରି କିମ୍ କର୍ତ୍ତବ୍ୟମୂଢ଼ ହୋଇ ରକ୍ଷା କର ବୋଲି କହି ମୁନିଙ୍କ ପାଦ ନିକଟରେ ଆସି ବସିଲା। ସଂଜ୍ଞା ଫେରି ପାଇ ଛଞ୍ଚାଣଟି ମୁନିଙ୍କୁ କହିଲା, ହେ ମୁନି, ମୋତେ ଯେଉଁ ପଥର ମାଡ଼ କଲ ତାହା ତୁମେ ଠିକ୍ କଲ ନାହିଁ। କ'ଣ ପାପ ବା ଅଧର୍ମକୁ ଡର ବା ଭୟ ନାହିଁ। ତେଣୁ ମୋ ମୂଷାଟିକୁ ମୋତେ ଦେଇଦିଅ, ନଚେତ୍ ବହୁ ପାପ ଅର୍ଜନ କରିବ। ଏହା ଛଞ୍ଚାଣଟି କ'ଣ କଲା? ମୁନିଙ୍କୁ କହିଲା। ଏହିପରି କହୁଥିବା ଛଞ୍ଚାଣକୁ ସେହି ମୁନି କହିଲେ, ହେ ଅଧମ ପକ୍ଷୀ, ପ୍ରାଣୀମାନଙ୍କର ପ୍ରାଣରକ୍ଷାର ଯୋଗ୍ୟ ଦୁଷ୍ଟମାନେ ଦଣ୍ଡନୀୟ, ସଜ୍ଜନମାନେ ସମ୍ମାନନୀୟ, ଗୁରୁମାନେ ପୂଜ୍ୟ, ଆଉ ଦେବତାମାନେ ସ୍ତୁତିର ଯୋଗ୍ୟ ହୋଇଥାନ୍ତି। ତେଣୁ ତୁମେ ଏସବୁ ଯେଉଁ କଥା କହୁଛ ତାହା ଠିକ୍ ନୁହେଁ। ଛଞ୍ଚାଣ କହିଲା, ହେ ମୁନି, ତୁମେ କ'ଣ ସୂକ୍ଷ୍ମ ଧର୍ମ ଜାଣ ନାହିଁ? ଏହି ମର୍ତ୍ତ୍ୟରେ ସମସ୍ତ ପ୍ରାଣୀଙ୍କୁ ସୃଷ୍ଟି କରି ବିଧାତା ସେମାନଙ୍କ ଖାଦ୍ୟ ବା ଆହାର ମଧ୍ୟ ବିଧାନ କରିଛନ୍ତି। ତେଣୁ ଯେପରି ତୁମମାନଙ୍କର ଅନ୍ନ, ସେହିପରି ଆମ୍ଭମାନଙ୍କର ମୂଷିକା ଆଦି ଖାଦ୍ୟ ବିଧାନ କରାଯାଇଛି। ଏଣୁ ନିଜର ଆହାର ଇଚ୍ଛା କରୁଥିବା ମୋତେ କାହିଁକି ଦୋଷ ଦେଉଛ? କୁହାଯାଇଛି ଯେ ଯାହାର ଯାହା ଆହାର ବା ଖାଦ୍ୟ ରୂପେ ବିଧିସମ୍ମତ ତାକୁ କେବେ ଦୋଷୀ କରେ ନାହିଁ। ଅଖାଦ୍ୟ ଗ୍ରହଣରେ ବହୁ ଦୋଷ ଥିବାରୁ ଆହାରରେ ବ୍ୟତିକ୍ରମ କରିବା କେବେ ଉଚିତ ନୁହେଁ। ହେ ବ୍ରାହ୍ମଣ, ଯେପରି ବ୍ରାହ୍ମଣମାନଙ୍କର ମଦ୍ୟ ଓ ମଦ୍ୟମାନଙ୍କର ଘୃତ ବା ହବନୀୟ ଦ୍ରବ୍ୟ ଅଖାଦ୍ୟ ଅଟେ, ସେହିପରି କେତେକଙ୍କର ମଦ୍ୟ ଖାଦ୍ୟ ହେଲେ ବି ଅନ୍ୟମାନଙ୍କ ପକ୍ଷରେ ତାହା ଅଖାଦ୍ୟ ହୋଇଥାଏ। ଯିଏ ଖାଉଛି ସେହି ପ୍ରାଣୀମାନଙ୍କର ଖାଦ୍ୟର ଧର୍ମ, କିନ୍ତୁ ଅଖାଦ୍ୟ ଖାଇବା ସବୁବେଳେ ମହାପାପ ହୋଇଥାଏ। ତେଣୁ ଉଚିତ କାର୍ଯ୍ୟ କରୁଥିବା ମୋତେ ତୁମେ କିପରି ଦଣ୍ଡ ଦେଇପାରିବ? ଏହାପରେ ମୁନି କ'ଣ କଲେ? ଅଧିକନ୍ତୁ ମୁନିମାନଙ୍କର ଏହା ହିଁ ଧର୍ମ ନୁହେଁ। କାରଣ ସେମାନଙ୍କର ଦୁଷ୍ଟାଦୁଷ୍ଟ ଭାବ ଦେଖି ଶ୍ରୁତାଶ୍ରୁତ ଭାବ ବା ଶୁଣି ନ ଶୁଣିଲା ଭଳିଆ ଭାବ, ଅଲୋଲୁପତା ଓ ମିତ୍ରତା ପ୍ରଶଂସିତ ହୋଇଥାଏ। ତେଣୁ ଯଥାର୍ଥରେ କୁହାଯାଇଛି, ମୁନି ଶତ୍ରୁ ଓ ମିତ୍ରଠାରେ ସମାନ ଭାବ ସମ୍ପନ୍ନ ଅଟେ ଓ ସେ ମାଟି ପିଣ୍ଡୁଳା ବା ମାଟି ଖଣ୍ଡ, ପଥର ଓ ସୁନାକୁ ସମାନ ମନେ କରେ। ତଥା ସୁହୃଦ ଓ ମିତ୍ରଠାରେ ଉଦାସୀନ ଏବଂ ଘୃଣ୍ୟ ବନ୍ଧୁମାନଙ୍କଠାରେ ନିରପେକ୍ଷ ବା ନିଷ୍ପକ୍ଷ ରହିଥାଏ। ଏହା ହେଉଛି ମୁନିମାନଙ୍କର ଲକ୍ଷଣ। ସଦାଚାର ଅବଲମ୍ବନକାରୀ ପ୍ରଶଂସନୀୟ ସାଧୁମାନଙ୍କ ମଧ୍ୟରେ ସେ ବ୍ୟକ୍ତି ଉତ୍କୃଷ୍ଟ ଅଟେ, ଯିଏ ସଜ୍ଜନ ଓ ପାପୀ ବା ଦୁର୍ଜନମାନଙ୍କଠାରେ ସବୁବେଳେ ସମବୁଦ୍ଧିଯୁକ୍ତ ହୋଇଥାଏ। ତାହା ଶୁଣି ମୁନି ହସି ହସି କହିଲେ, ଆରେ ନିର୍ବୋଧ ପକ୍ଷୀ, ସତ୍ୟଯୁଗର ନୀତି କଥା କହୁଛ? ସତ୍ୟଯୁଗରେ ପାପ କଥା କହିଲେ ହିଁ
ପାପ ଉତ୍ପନ୍ନ ହୋଇଥାଏ। ଏ ତ ପୁଣି କଳିଯୁଗ। ଏଠି ସମସ୍ତେ ପାପୀ ବା ପାପ ପରାୟଣ ଅଟନ୍ତି। ତେଣୁ ପାପ ନ କଲା ଯାଏଁ ପାପ ଲାଗେ ନାହିଁ। ପୁଣି କୁହାଯାଇଛି, ଅନ୍ୟ ଯୁଗମାନଙ୍କରେ ମନୁଷ୍ୟମାନଙ୍କର ପାପମାନ ଅନ୍ୟକୁ ସଞ୍ଚରିତ ବା ସ୍ଥାନାନ୍ତରିତ ହୋଇଥାନ୍ତି। କିନ୍ତୁ ପାପଯୁକ୍ତ କଳିଯୁଗରେ ଯିଏ ପାପ କରେ ସେ ତହିଁରେ ଲିପ୍ତ ହୋଇଥାଏ। ତେଣୁ କାହିଁକି ବୃଥା କଥାଟାରେ ପ୍ରଳାପ କରୁଛ? ତୁମେ ଯାଅ, ନହେଲେ ମୁଁ ତୁମକୁ ଅଭିଶାପ ଦେବି। ଏହାପରେ ଛଞ୍ଚାଣଟି ଚାଲିଗଲା। ପରେ ମୂଷିକା ମୁନିଙ୍କୁ କହିଲା, ହେ ମହାମାନ୍ୟ, ମୋତେ ନିଜ ଆଶ୍ରୟରେ ରଖନ୍ତୁ, ନହେଲେ ଅନ୍ୟ କୌଣସି ଦୁଷ୍ଟ ପକ୍ଷୀ ମୋତେ ମାରି ପକାଇବ। ସେ ଉଦାର ଓ ଦୟାବନ୍ତ ଋଷି ବି ଚିନ୍ତା କଲେ, ମୁଁ ବି ଲୋକହାସ୍ୟକାରିଣୀ ଏହି ମୂଷିକାଟିକୁ ହାତରେ ଧରି କିପରି ବା ନେବି? ତେଣୁ ଏହାକୁ କନ୍ୟାଟିଏ କରିନେଉଛି। ଏହିପରି ସେ ତାକୁ କନ୍ୟାଟିଏ କରିଦେଲେ। ସେହିପରି କରନ୍ତେ କନ୍ୟା ସହିତ ମୁନିଙ୍କୁ ଦେଖି ତାଙ୍କ ପତ୍ନୀ ପଚାରିଲେ, ହେ ମାନନୀୟ, ଏହି କନ୍ୟାଟିକୁ କେଉଁଠୁ ପାଇଲ? ମୁନି କହିଲେ, ଛଞ୍ଚାଣ ଭୟରୁ ଶରଣ ପଶିଥିବା ଏହି ମୂଷିକାଟିକୁ ମୁଁ କନ୍ୟା ରୂପରେ ପରିବର୍ତ୍ତନ କରି ଘରକୁ ନେଇ ଆସିଲି। ତେଣୁ ତୁମେ ଅତି ଯତ୍ନରେ ଏହାକୁ ରଖ, ପୁଣି ଏହାକୁ ମୂଷିକା କରିଦେବି। ମୁନିଙ୍କର ପତ୍ନୀ କହିଲେ, ହେ ମହାତ୍ମନ୍, ଏପରି କର ନାହିଁ। ଏହାର ତୁମେ ହେଲ ଧର୍ମ ବାପା। ଏଣୁ କୁହାଯାଇଛି, ଜନ୍ମଦାତା, ବ୍ରତୋପନୟନକର୍ତ୍ତା, ଶିକ୍ଷାଦାତା, ଅନ୍ନଦାତା ଓ ଘୋର ବିପଦରୁ ବା ଶତ୍ରୁ ଭୟରୁ ରକ୍ଷାକାରୀ ଏହି 5 ଜଣ ବ୍ୟକ୍ତିଙ୍କୁ ସ୍ମୃତିଶାସ୍ତ୍ରରେ ପିତା ବୋଲି କୁହାଯାଇଛି। ତେଣୁ ତୁମେ ଏହାର ପ୍ରାଣଦାତା ଅଟ। ଅପରପକ୍ଷରେ ମୋର ବି କୌଣସି ସନ୍ତାନ ସନ୍ତତି ନାହିଁ। ସେହି ହେତୁ ଇଏ ମୋର କନ୍ୟା ବା ଝିଅ ହୋଇ ରହିବ। ଏହିପରି କରିବା ପରେ ସେହି କନ୍ୟାଟିକୁ ଶୁକ୍ଳ ପକ୍ଷର ଚନ୍ଦ୍ରକଳା ଭଳି ନିତିଦିନ ବଢ଼ିବାକୁ ଲାଗିଲା। ସେ କନ୍ୟାଟି ମଧ୍ୟ ସପତ୍ନୀକ ମୁନିଙ୍କର ସେବା ଶୁଶ୍ରୂଷା କରୁ କରୁ ଯୁବାବସ୍ଥାକୁ ପ୍ରାପ୍ତ ହେଲା। ଏହାପରେ ତାକୁ ଦେଖି ଶାଳଙ୍କାୟନ ନିଜ ଭାର୍ଯ୍ୟାଙ୍କୁ କହିଲେ, ହେ ପ୍ରିୟେ, ଏହାକୁ କୌଣସି ଏକ ଉତ୍ତମ ବରକୁ ଦେଇଦେବା। ତେଣୁ କୁହାଯାଇଛି, କନ୍ୟା ବରଟିଏ ବରଣ କରେ। କନ୍ୟାର ମାତା ବରର ଧନ ଓ ପିତା ବିଦ୍ୟା ଶିକ୍ଷା ବା ଶାସ୍ତ୍ରାଦି ଜ୍ଞାନ ଇଚ୍ଛା କରିଥାନ୍ତି। ବନ୍ଧୁବାନ୍ଧବମାନେ ଉତ୍ତମ କୂଳ ଇଚ୍ଛା କଲାବେଳେ ଅନ୍ୟ ସାହି ଭାଇ ଲୋକମାନେ ଇତର ଲୋକେ ବିବାହ ଭୋଜି ବା ମିଷ୍ଟାନ୍ନ ଇଚ୍ଛା କରିଥାନ୍ତି। ସେହିପରି ମଧ୍ୟ ଜ୍ଞାନୀ ବ୍ୟକ୍ତିମାନେ ବରର ବଂଶ ବୁନିଆଦି, ଉତ୍ତମ ଚରିତ୍ର, ପିତୃ ଗୁରୁଜନ ଅଭିଭାବକ ଥିବା, ବିଦ୍ୟା ବୁଦ୍ଧି, ଧନ ଦୌଲତ, ରୂପ ସୌନ୍ଦର୍ଯ୍ୟ ଓ ଯୁବା ବୟସ ଆଦି 7ଗୋଟି ଗୁଣକୁ ପରୀକ୍ଷା କରି କନ୍ୟା ପ୍ରଦାନ କରିବା ବିଧେୟ ଏବଂ ଅବଶିଷ୍ଟ ବିଷୟଗୁଡ଼ିକୁ ବିଚାର ବା ଚିନ୍ତା କରିବା ଅନୁଚିତ। ତେଣୁ ଯଦି ଏହାକୁ ଭଲ ଲାଗୁଛି, ତେବେ ଭଗବାନ ସୂର୍ଯ୍ୟଙ୍କୁ ଡାକି ତାକୁ ଏହି କନ୍ୟାକୁ ପ୍ରଦାନ କରୁଛି। ମୁନିଙ୍କ ଭାର୍ଯ୍ୟା କହିଲେ, ଏହିପରି କର। ଏହାପରେ ମୁନିଙ୍କ ଦ୍ୱାରା ଆହୁତ ସୂର୍ଯ୍ୟଙ୍କୁ ଦେଖି ସେହି କନ୍ୟାଟି କହିଲା, ହେ ପିତା, ଇଏ ଅତି ଦାହକାରୀ। ଏହାଙ୍କୁ ମୁଁ ଚାହୁଁନାହିଁ। ଏହାଙ୍କଠାରୁ ଅଧିକ ଉତ୍କୃଷ୍ଟ ବରକୁ ଡାକ। ଏହା କିଏ କହିଲା? ଏହା ମୂଷିକା ବା ମୁନିଙ୍କର କନ୍ୟା କହିଲା। ତାହା ଶୁଣି ସୂର୍ଯ୍ୟଦେବ ବି ତାଙ୍କୁ ମୂଷିକା ବୋଲି ଜାଣିପାରି ନିସ୍ପୃହ ବା ଉଦାସୀନ ହୋଇ ମୁନିଙ୍କୁ କହିଲେ, ହେ ମହାମାନ୍ୟ, ମେଘ ମୋ ଠାରୁ ଅଧିକ ଉତ୍କୃଷ୍ଟ ଅଟେ। ଏହାପରେ ମୁନି ମେଘକୁ ଡକାଇ କନ୍ୟାକୁ କହିଲେ, ଇଏ ତୋତେ ଭଲ ଲାଗୁଛି? ସେ କହିଲା, ଇଏ କଳା ରଙ୍ଗ ଓ ଅଚେତନ। ଏହା ଶୁଣି ମେଘଦେବ କହିଲେ, ମୋ ଠାରୁ ଅଧିକ ଉତ୍କୃଷ୍ଟ ହେଉଛି ବାୟୁ। ମୁନି ବାୟୁଦେବଙ୍କୁ ଡାକିଲେ। ତାଙ୍କୁ ଦେଖି କନ୍ୟାଟି କହିଲା, ହେ ବାପା, ଇଏ ଅତି ବଳବାନ ହେଲେ ବି ଚଞ୍ଚଳ ବା ଅସ୍ଥିର। ତାଙ୍କଠାରୁ ଅଧିକ ଉତ୍କୃଷ୍ଟ କୌଣସି ବରଟିଏ ଆଣ। ଏହା ଶୁଣି ବାୟୁଦେବ କହିଲେ, ମୋ ଠାରୁ ବି ଅଧିକ ଉତ୍କୃଷ୍ଟ ହେଉଛି ପର୍ବତଦେବ। ପର୍ବତଦେବ ଆସିଲାରୁ ସେ କହିଲା, ହେ ପିତା, ଇଏ ଅତ୍ୟନ୍ତ କଠିନ, ଜଡ଼ ବା ନିଷ୍ପନ୍ଦ। ତେଣୁ ମୋତେ ଅନ୍ୟ କାହାକୁ ଦିଅ। ପର୍ବତଦେବ କହିଲେ, ମୋ ଠାରୁ ଅଧିକ ବଳବାନ ହେଲେ ମୂଷାମାନେ, ଯିଏ ମୋ ଦେହକୁ ବି ବଳପୂର୍ବକ କାଟି ଭେଦ କରିପାରୁଛନ୍ତି। ତାହା ଶୁଣି ମୁନି ମୂଷାଟିଏ ଡାକି ତାକୁ ଦେଖାଇଦେଲେ। ସେ ବି ତାକୁ ଦେଖି ନିଜ ଜାତିର ବୋଲି ମନେକରି ଅତି ଆନନ୍ଦିତ ହୋଇ କହିଲା, ହେ ପିତା, ମୋତେ ମୂଷିକାଟିଏ କରି ଏହାକୁ ବିବାହ କରାଇ ଦିଅ, ଯଦ୍ୱାରା ମୁଁ ନିଜ ଜାତିଗତ ଗୃହଧର୍ମ ଅନୁଷ୍ଠାନ କରିପାରିବି।
ତାହା ଶୁଣି ମୁନି ତାକୁ ମୂଷିକାଟିଏ କରି ମୂଷିକଟିକୁ ପ୍ରଦାନ କଲେ। କିମ୍ବା ଏକଥା ଉତ୍ତମ ରୂପେ କୁହାଯାଇଛି ଯେ କାମିନୀମାନେ ସେମାନଙ୍କର ଅତ୍ୟନ୍ତ ଅଭିଳଷିତ ବରକୁ ଯେପରି ଇଚ୍ଛା କରନ୍ତି ସେହିପରି ସୁବର୍ଣ୍ଣ ରତ୍ନ ଏପରିକି ରାଜସୁଖକୁ ବି ସେମାନେ ଚାହାନ୍ତି ନାହିଁ। ଏହିପରି ସେହି ମୂଷିକାଟି ଦେବତାମାନଙ୍କୁ ତ୍ୟାଗ କରି ନିଜ ଜାତି ଦୋଷ ହେତୁ ନୀଚ ସଂସର୍ଗକୁ ପ୍ରାପ୍ତ ହେଲା। ତେଣୁ ଯଥାର୍ଥରେ କୁହାଯାଇଛି ମୂଷିକା ସୂର୍ଯ୍ୟଦେବ, ମେଘଦେବ, ବାୟୁଦେବ, ପର୍ବତ ଦେବ ରୂପକ ବରଙ୍କୁ ପରିତ୍ୟାଗ କରି ଶେଷରେ ନିଜ ଜାତିର ବରକୁ ପ୍ରାପ୍ତ ହେଲା। ଏଣୁ ନିଜର ଜାତିକୁ ବା ନିଜର ଜାତି ଦୁର୍ଲଙ୍ଘନୀୟ ବା ସ୍ୱଜାତିକୁ ଅତିକ୍ରମ କରିବା ବହୁତ ଦୁଃସାଧ୍ୟ ଅଟେ। ତେଣୁ ଆଜି ପାଇଁ ପିଲାମାନେ ଗପଟି ଏତିକିରେ ସରିଲା। ପୁଣି ନେକ୍ସଟ ମୁଁ ଗୋଟେ ସୁନ୍ଦର ଗପ ନେଇ ତୁମମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି। ଧନ୍ୟବାଦ।